ଦୁଇଟି ପିଲରରେ ଛିଡ଼ା ହୋଇଛି ବିଶାଳ ପୋଲ। ବାରଟା ବାଜିଲେ ସାଇରନ୍ ବାଜେ। ସାଇରନ୍ ଶୁଣି ଲୋକେ ରହିଯାଆନ୍ତି। କିଛି ସମୟ ପାଇଁ ବନ୍ଦ ହୁଏ ପୋଲ। ବ୍ରିଜ୍ ବନ୍ଦ ନକଲେ ପୋଲ ଭାଙ୍ଗିଯିବ। ଦୁନିଆରେ ଏମିତି କିଛି ପୋଲ ରହିଛି ଯିଏ ନିଜର ଇତିହାସ ପାଇଁ ବେଶ୍ ଜଣାଶୁଣା। ସେପଟେ ଏହି ପୋଲକୁ ଦେଶର ସମ୍ମାନ ବୋଲି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ସେହିପରି ଏକ ପୋଲ ଭାରତରେ ମଧ୍ୟ ରହିଛି ଯିଏକି ଦେଶ ନୁହେଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଟେ। ଆଶ୍ଚର୍ଯ୍ୟକର କଥା ହେଉଛି ଏହି ପୋଲର ଉଦ୍ଘାଟନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏ ପୋଲ ହେଉଛି କୋଲକାତାର ହାଉଡ଼ା ବ୍ରିଜ୍। ଏହା ସବୁବେଳେ କୋଲକାତାର ପରିଚୟ ବୋଲି କୁହାଯାଏ। ଏହି ପୋଲଟିକୁ 80 ବର୍ଷ ହେବ ତିଆରି କରାଯାଇଛି। 2050 ଫୁଟ ଲମ୍ବର ଏହି ବ୍ରିଜ୍ ଇଞ୍ଜିନିୟରମାନଙ୍କ ପାଇଁ ଏକ ଇତିହାସ ହୋଇ ରହିଛି। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ସେହି ସମୟରେ ଅର୍ଥାତ୍ 1942 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହାଉଡ଼ା ବ୍ରିଜ୍ଠାରୁ କିଛି ଦୂରରେ ପଡ଼ିଥିଲା ବୋମା। ହେଲେ ବ୍ରିଜ୍ର କୌଣସି କ୍ଷୟକ୍ଷତି ହୋଇନଥିଲା। ହେଲେ ଏହି ବ୍ରିଜ୍ ଯେପରି ଥିଲା ସେପରି ରହିଲା, ଯେମିତି ଆଜି ବି ରହିଛି। ସେପଟେ ହାଉଡ଼ା ବ୍ରିଜ୍ ଓ କୋଲକାତା ମଧ୍ୟରେ ଯାତାୟାତ ସୁବିଧା ହେଲା। ପରେ ବିଦେଶୀମାନେ ନଦୀ ଉପରେ ଏକ ଭସାପୋଲ କରିବାକୁ ନିଷ୍ପତ୍ତି କଲେ, ଯାହାର କାମ 1936 ଆରମ୍ଭ ହୋଇ 1942 ଶେଷ ହୋଇଥିଲା। ଏହାପରେ 3 ଫେବୃଆରୀ 1943 ଏହା ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ସେହି ସମୟରେ ଏହି ପୋଲ ଦୁନିଆର ବଡ଼ ପୋଲ, ଯାହା ତୃତୀୟ ନମ୍ବରରେ ରହିଥିଲା। ହେଲେ ସବୁଠାରୁ ବଡ଼ କଥା, ଏହି ବିଶାଳ ପୋଲର ଉଦ୍ଘାଟନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପରେ 1965 ରବୀନ୍ଦ୍ରନାଥ ଟାଗୋର ନାଁରେ ଏହି ବ୍ରିଜ୍ ନାମ ରବୀନ୍ଦ୍ର ସେତୁ ରଖାହେଲା। ଏହି ବ୍ରିଜ୍କୁ ନିର୍ମାଣ କରିବା ପାଇଁ 26,500 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା। ଏହି ବ୍ରିଜ୍ର ବିଶେଷତ୍ୱ ହେଉଛି ନଦୀର ଦୁଇ ଭାଗରେ 280 ଫୁଟ ଉଚ୍ଚର ଦୁଇଟି ଖୁଣ୍ଟ ଉପରେ ବ୍ରିଜ୍ଟି ଠିଆ ହୋଇଥିବା ବେଳେ ଖୁଣ୍ଟ ମଧ୍ୟରେ ଦୂରତା ରହିଛି 1500 ଫୁଟ। ଏହି ଦୁଇଟି ଖୁଣ୍ଟ ବ୍ୟତୀତ ଆଉ ମଝିରେ କୌଣସି ଖୁଣ୍ଟ ନାହିଁ, ଯାହା ବ୍ରିଜ୍କୁ ସପୋର୍ଟ କରିବାରେ ସହାୟକ ହେବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏହି ବ୍ରିଜ୍ କେଉଁଠାରେ ନଟ୍ ବୋଲ୍ଟ ବି ଲାଗିନାହିଁ। ଆଉ ଠିକ୍ 12 ବାଜିଲେ ବ୍ରିଜ୍କୁ ବନ୍ଦ କରି ଦିଆଯାଉଛି। କୁହାଯାଏ ଏ ବ୍ରିଜ୍ର ଚାବି ମଧ୍ୟ ରହିଛି, ଯାହା ଇଂରେଜମାନଙ୍କ ପାଖରେ ଅଛି, ଭାରତକୁ ସେମାନେ ଦେଇନାହାନ୍ତି। କୁହାଯାଏ ଯେତେବେଳେ କୌଣସି ବଡ଼ ପୋଲ ତିଆରି କରାଯାଏ ସେତେବେଳେ ମଣିଷ ବଳି ମଗାଯାଏ। ସେହି ସମୟରେ କିଛି ଲୋକଙ୍କୁ ମଧ୍ୟ ଜୀବନ ହାରିବାକୁ ପଡ଼ିଥାଏ, ଯାହାପରେ ତିଆରି ହୋଇଥିବା ବ୍ରିଜ୍ ମଜବୁତ ହୋଇ ରହିଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା କାହିଁକି 12 ବାଜିଲା ମାତ୍ରେ ବନ୍ଦ ହୋଇଯାଏ ହାଉଡ଼ା ବ୍ରିଜ୍। ଯେଉଁ ଇଞ୍ଜିନିୟରମାନେ ହାଉଡ଼ା ବ୍ରିଜ୍କୁ ତିଆରି କରିଥିଲେ ତାଙ୍କ କହିବା ଅନୁସାରେ 12 ବାଜିଲେ ହାଉଡ଼ା ବ୍ରିଜ୍କୁ ବନ୍ଦ କରି ଦିଆଯିବ। ଯଦି 12 ବାଜିଲେ ବନ୍ଦ କରାନଯାଏ ତେବେ ଏହି ବ୍ରିଜ୍ ଭୁଶୁଡ଼ିଯିବ। ହେଲେ କାହା ପାଖରେ ଖବର ନାହିଁ ବ୍ରିଜ୍ ଦିନ 12 କି ରାତି 12 କେତେବେଳେ ବନ୍ଦ ହେବ। ହେଲେ ଏବେ ବି 12 ବାଜିଲେ ହାଉଡ଼ା ବ୍ରିଜ୍କୁ କିଛି ସମୟ ପାଇଁ ବନ୍ଦ କରାଯାଉଛି। କିଛି ସମୟ ପୂର୍ବରୁ ଆମେ କହିଥିଲୁ ହାଉଡ଼ା ବ୍ରିଜ୍ର ଏକ ଚାବି ଅଛି, ଯାହା ଇଂରେଜମାନଙ୍କ ପାଖରେ ଅଛି। ସେହି ଚାବି ସହାୟତାରେ ହାଉଡ଼ା ବ୍ରିଜ୍କୁ ଖୋଲାଯାଇପାରିବ। କୁହାଯାଏ ଏ ବ୍ରିଜ୍କୁ ଏପରି ତିଆରି କରାଯାଇଥିଲା ଯେତେବେଳେ ବଡ଼ ବଡ଼ ଜାହାଜମାନ ଆସିବ ସେହି ସମୟରେ ବ୍ରିଜ୍କୁ ଖୋଲାଯାଇପାରିବ, ଆଉ ଜାହାଜ ଗଲା ପରେ ପୁନର୍ବାର ବ୍ରିଜ୍କୁ ବନ୍ଦ କରାଯାଇପାରିବ। ହେଲେ ଏହି ଚାବି ଘଟଣା କେତେ ଦୂର ଠିକ୍ ତାହା ଆଜି ପର୍ଯ୍ୟନ୍ତ ରହସ୍ୟମୟ। ନା ବଡ଼ ବଡ଼ ଜାହାଜ ଆସୁଛି, ନା ବ୍ରିଜ୍ ଖୋଲାଯାଉଛି, ତଥାପି ବ୍ରିଜ୍କୁ ଦେଖି ଆଜି ବି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।